କାହିଁକି କେଜାଣି ମୁଁ ଜାଣିନି ଗୋଟିଏ ଅଦ୍ଭୁତ ପ୍ରକାରର ଆଟ୍ରାକ୍ସନ୍ ଥିଲା ତାଙ୍କର ଆକର୍ଷଣ କରିବାର ଶକ୍ତି ସେ ଯେଉଁ କଥା କହିବା ଆଉ ସବୁଠୁ ବଡ଼ ଜିନିଷ ଯେଉଁଟା ଅନୁପ୍ରାଣିତ କରେ ଏଇ ଯୁବ ସମାଜକୁ ବା ପ୍ରତ୍ୟେକ ରାଜନୈତିକ ଧର୍ମ ରଖୁଥିବା ବ୍ୟକ୍ତିବିଶେଷକୁ ତାଙ୍କର ଚିନ୍ତାଧାରା ତାଙ୍କର ବିଚାରଧାରା ଏବଂ ତା ସହିତ ସ୍ପଷ୍ଟବାଦିତା ଇଏ ଗୋଟେ ବହୁତ ବଡ଼ କଥା ରାଜନୀତି ଭିତରେ ହଁ ନାହିଁ ଛାଡ଼ିକି ତ ଯିବା କଥା ମୁଁ କହିବିନି ମଣିଷ ଶରୀରଟା ଛାଡ଼ିକି ଚାଲିଯାଏ କିନ୍ତୁ ତାଙ୍କର ପ୍ରତ୍ୟେକଟି କଥା ତାଙ୍କର ନୀତି ଆଦର୍ଶ ତାଙ୍କର ବିଚାରଧାରା ଚିନ୍ତାଧାରା ଏ ସବୁତକ ଆମ ସାଙ୍ଗରେ ସବୁବେଳେ ରହିବ ଆଉ ଯେତେଦିନ ପର୍ଯ୍ୟନ୍ତ ଆମେ ଏଇ ରାଜଧର୍ମର ପାଳନ କରୁଥିବା ସେତେଦିନ ପର୍ଯ୍ୟନ୍ତ ଏଇ ଯେଉଁ ବ୍ୟକ୍ତିବିଶେଷ ମହାନ ବ୍ୟକ୍ତିବିଶେଷ ଯିଏ ତାଙ୍କର କଥା ସବୁବେଳେ ମନେ ରହିବ। ସୁଯୋଗ ମିଳିଛି ମୋତେ ପ୍ରଚାର ହଉ ବା କୌଣସି କାର୍ଯ୍ୟକ୍ରମ ହଉ ଏକା ସାଙ୍ଗରେ ଯିବା ଗଲାବେଳେ ବାଟରେ ଅନେକ କଥା ସେ କୁହନ୍ତି କିଛି ଶୁଣିବା କିଛି ଜାଣିବା ଏ ପ୍ରକ୍ରିୟା ତ ସବୁବେଳେ ଥିଲା ଆଉ ଥରେ ଦୁଇଥର ସୁଯୋଗ ମିଳିଛି ଘରକୁ ଏଠିକି ଆସିକି ଦେଖା ହେଇଛି ତାଙ୍କ ସାଙ୍ଗରେ ବା ସେକ୍ରେଟେରିଏଟ୍ରେ ଆମର ଲୋକସେବା ଭବନରେ ସେଠି ବି ଦେଖା ହେଇଛି କିଛି ଥର ସୋ ଅନେକ କଥା ସେ କୁହନ୍ତି ଆଉ କାହିଁକି ଜାଣି ମୁଁ ଜାଣିନି ଗୋଟିଏ ଅଦ୍ଭୁତ ପ୍ରକାରର ଆଟ୍ରାକ୍ସନ୍ ଥିଲା ତାଙ୍କର ଆକର୍ଷଣ କରିବାର ଶକ୍ତି ସେ ଯେଉଁ କଥା କହିବା ଆଉ ସବୁଠୁ ବଡ଼ ଜିନିଷ ଯେଉଁଟା ଅନୁପ୍ରାଣିତ କରେ ଏଇ ଯୁବ ସମାଜକୁ ବା ପ୍ରତ୍ୟେକ ରାଜନୈତିକ ଧର୍ମ ରଖୁଥିବା ବ୍ୟକ୍ତିବିଶେଷକୁ ତାଙ୍କର ଚିନ୍ତାଧାରା ତାଙ୍କର ବିଚାରଧାରା ଏବଂ ତା ସହିତ ସ୍ପଷ୍ଟବାଦିତା ଇଏ ଗୋଟେ ବହୁତ ବଡ଼ କଥା ରାଜନୀତି ଭିତରେ ଆମେ ସବୁବେଳେ କହୁ ଡିପ୍ଲୋମାଟିକାଲି ଆମେ କହୁ ବଟ୍ ତା ବାହାରକୁ ଯାଇକି ତା'ଠୁ ଉର୍ଦ୍ଧ୍ୱରେ ରହିକି ଏସବୁ କଥା କହିବା ଏଇଟା ଜଣେ ନିର୍ଭୀକ ଆଉ ସ୍ପଷ୍ଟବାଦୀ ନହେଲେ ଜଣେ କେବେ କରିପାରିବନି ତେଣୁକରି ସେ ସ୍ୱଚ୍ଛ ଥିଲେ ନିର୍ମଳ ଥିଲେ ସ୍ପଷ୍ଟବାଦୀ ଥିଲେ ଇଏ ହିଁ ହେଉଛି ଆମ ସମସ୍ତଙ୍କ ପାଇଁ ଆଜି ଦିନର ଯେଉଁ ରାଜଧର୍ମ କୁହାଯାଏ ଏ ରାଜଧର୍ମର ଅନେକ ଗୁଡ଼ିଏ ଗୁଣର ଭିତରୁ ଇଏ କିଛି ଗୁଣ ତେଣୁକରି ବାସ୍ ତାଙ୍କର ଏଇ ବିୟୋଗରେ ମର୍ମାହତ ତ କିନ୍ତୁ ମୁଁ ଚେଷ୍ଟା କରୁଛି ଯେତେଦିନ ଏ ରାଜନୀତିରେ ଥିବି ରାଜଧର୍ମ ପାଳନ କରୁଥିବି ସେଥିରେ ତାଙ୍କର କଥାକୁ ମନେ ରଖିକି ଯଦି ମୁଁ ତାକୁ ଅନୁପାଳନ ବା ଅନୁସରଣ କରିପାରିଲି ତାହେଲେ ମୁଁ ଭାବୁଛି ସେଇଟା ହିଁ ତାଙ୍କ ପ୍ରତି ମୋର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।